ଆମେ ଆଜି କଣ ଖେଳିବା? ଆଚ୍ଛା, ଆମେ ଆଜି ବଲ୍ରେ ଖେଳିବା। ଆଜି ମଜା ଲାଗିବ। ହଁ, ଗୁରୁମା ଏବେ ବଲ୍ ଦେବେ। ବଲ୍ରେ ଆମେ ସମସ୍ତେ ଗୋଡ଼ରେ ମାରିବା, ଭିତରେ ଭିତରେ, ବାହାରକୁ ବଲ୍ ଛାଡ଼ିବେନି। ଦେଖିବା ଆଜି ଖେଳରେ କିଏ ସବୁଠୁ ବେଶୀ ବଲ୍ ମାରିପାରୁଛନ୍ତି, ହେଲା? ହଁ ହଁ, ଏପଟୁ ବଲ୍ ମାରିବ, ସେପଟେ ଯେମିତି ସାଙ୍ଗ ପାଖରେ ଯାଇକି ବଲ୍ ପହଞ୍ଚିବ। ହଁ ହଁ ହଁ, ମାର ମାର ମାର, ଗୋଡ଼ରେ ମାର। ହଁ ହଁ, ମାର ମାର, ଗୋଡ଼ରେ ମାର। ହଁ ମାର, ଆରେ ମାରୁନ ଗୋଡ଼ରେ। ହଁ ମାର। ହଁ ବଢିଆ। ହଁ ମାର ମାର ମାର, ଯା ପାଖକୁ ଯାଉଛି ସେ ବଲ୍ ମାର। ଏ ଭଉଣୀ ମାନେ ଖାଇ ନାହାନ୍ତି ନା କଣ? ହଁ ମାର। ହଁ ଜୋର ଲଗା କେ ସେଇଆ। ହଁ ବଢିଆ ବଢିଆ ମାରୁଛି। ଏଇଠି ଆମର ଆଦ୍ୟାଶା ଆଉ କରାଠା ଆଉ ମାର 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 ମାର। ହଁ ମାର ମାର, ଆରେ ମାରୁନ ଭିତରକୁ ଯାଇକିନା ଯାଉନ ଆଦ୍ୟ। ହଁ ମାର, ଏ ସବୁ ପଳେଇ ଆଇଲେ। ହଁ ମାର ମାର। ହଁ ହଁ ମାର ମାର। ହଁ ହଁ, ପିଲାମାନେ ଆମର ବଢିଆ ଖେଳୁଛନ୍ତି ଆଉ ମାର। ହଁ ହେଲା, କୁଆଡ଼େ ପଳେଇଲା ବାହାରକୁ? ହଁ ଭିତରକୁ ନେଇ ଆସ, ଭିତରକୁ ନେଇ ଆସ ବଲ। ହଁ ଚାଲ ଭିତରକୁ, ଭିତରକୁ ଭିତରକୁ ଆଡ, ଭିତରକୁ ଆଡ। ହଁ ମାର ଏଠି ଚାଲ। ହଁ ମାର, ହଁ ମାର, ଭିତରକୁ ପକେଇ ଦିଅ। ହଁ ଏ ଭାଇମାନେ ବଢିଆ ଖେଳିଲେ, ଭଉଣୀ ମାନେ ଠକ ଯାକ। ହଁ ହଁ, ବଲ୍ ବି ଯାଇକି। ହଁ ମାର, ଦେଖିବା ଆଜି କାହାର କେତେ ବଳ। ହଁ ଏ ପଡ଼ିଗଲେ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଖେଳିଲା ବେଳେ ଆମେ ଏମିତି ପଡ଼ିବା, କିଛି ଅସୁବିଧା ନାହିଁ। ହଁ ମାର। ହଁ ମାର, ହଁ ଚାଲ ପକା ପକା ଜଲ୍ଦି। ହଁ ହେଇଗଲା ନା? ଆଉ ଖେଳିବା, ଆଉ ଖେଳିବା। ଆଉ ତମେ ତ ଖେଳୁନ ଆଉ, କେହି ମାରୁନ ଆଉ। ମାର ମାର, ଏ ଯା ମାରୁନ ବଲ୍, ମାର ଜଲ୍ଦି ମାର, ସେତିକି ଯିବା। ଚାଲ ଚାଲ, ହଁ ହେଇଗଲା। ହଁ ପୁଣି କାଲି ଆଉ ଥରେ ଖେଳିବା, ଆଜି ପାଇଁ ସେତିକି। ଚାଲ କ୍ଲାସକୁ ଯିବା, ଆମେ ଟାଇମ ହେଇଗଲାଣି, ଯିବା କ୍ଲାସକୁ ଚାଲ। ହଁ ଆଣ ବଲ୍, ହଁ ଦିଅ ଭିତରକୁ ଦିଅ। ହଁ ଆ ବଢିଆ ସାହାଯ୍ୟ କରୁଛନ୍ତି ଆମର ଆଉ। ମାର ବଲ୍ ମାର। ହଁ ହଁ ଚାଲ ଚାଲ ଚାଲ। ବାହାରକୁ ବାହାରକୁ କରିବେନି, ଭିତରେ ଖେଳିବା। ହଁ ଗଲା, ମାର ମାର ମାର। ହଁ ଚାଲ, ହଁ ହଁ ମାର ମାର ମାର। ହଁ ହଁ ନେଇକି ଆସ, ନେଇକି ଆସ। ହଁ ଗ ମାର ମାର, ଗଲା ପଳେଇଲା। ଦେଇଦିଅ ଦେଇଦିଅ, ଭିତରକୁ ଦିଅ, ଭିତରକୁ ଦିଅ, ଭିତରକୁ ଦିଅ। ହଁ ମାର, ଧାଡ଼ି କିଏ ଭାଙ୍ଗିଲା? ଗଲା, ଚାଲ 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 ଚାଲ, ପଳେଇ ଆସ, ଚାଲ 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 ଚାଲ। ଖେଳ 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 ଗଲେ। ହଁ ମଜା ଲାଗୁଛି ଖେଳ। ହଁ ଆପଣ ପୁଣି ଭଉଣୀ ମାନେ ଖେଳିବେ, ଦେଖିବା। ଚାଲ ମାର ମାର ମାର। ହଁ ହଁ।
देखो देखो देख माड़ हेले हेडी बॉल पाई दियो दियो बॉल दियो बॉल दियो हाँ हो गला एबे भौणी माने खेलिबे हला भाई मन कर खेल सरी गला चलो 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 रखी दियो बॉल रखी दियो भौणी माने आसिबे चलो तमे समझ ऊपर चलो चलो बढ़िया मजा लग रहा है पिला मतलब उठी पड़ा उठी पड़ा मारा गोडर मारा हाँ हाँ बढ़िया है बढ़िया हो जा मारा चलो मजरी जाए पड़ी जा हाँ हाँ सेपड़ को सेपड़ मारा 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 हाँ हाँ बढ़िया हो जा मारा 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 बॉल मारा हाँ ठिया हुआ मित्र